ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ଏହାର ମହତ୍ତ୍ୱ କ'ଣ ଓ ଆମ ପରମ୍ପରା ସହିତ ଏହାର ସମ୍ପର୍କ କ'ଣ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମକର ସଂକ୍ରାନ୍ତି ହେଉଛି ସେହି ପବିତ୍ର ଦିନ, ଯେଦିନ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନରୁ ଉତ୍ତରାୟଣ ଆରମ୍ଭ ହୁଏ, ଅର୍ଥାତ୍ ଦିନ ଲମ୍ବା ହୁଏ, ରାତି ଛୋଟ ହୁଏ। ଆମ୍ଭେ ମକର ସଂକ୍ରାନ୍ତିକୁ କାହିଁକି ପାଳନ କରନ୍ତି? ଏହି ପର୍ବ ପ୍ରକୃତି ଓ କୃଷକଙ୍କ ସହିତ ଗଭୀର ଭାବେ ଜଡ଼ିତ। ଏହା ନୂଆ ଫସଲ, ନୂଆ ଆଶା ଓ ନୂଆ ଆରମ୍ଭର ପ୍ରତୀକ। ଲୋକେ ସୂର୍ଯ୍ୟଦେବଙ୍କୁ ପୂଜା କରି ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସୁଖ ପାଇଁ ପ୍ରାର୍ଥନା କରନ୍ତି। ଏହି ସଂକ୍ରାନ୍ତି କୃଷକ ସହିତ ସମ୍ପର୍କ କ'ଣ? ମକର ସଂକ୍ରାନ୍ତି ସମୟରେ ଧାନ କଟା ଶେଷ ହୋଇଥାଏ। କୃଷକଙ୍କ ଘରେ ଖୁସି ଆସେ। ନୂଆ ଚାଉଳ, ନୂଆ ଫସଲରେ ପିଠା ପ୍ରସ୍ତୁତ ହୁଏ। ହେଲେ ପିଠା କାହିଁକି ତିଆରି ହୁଏ? ଆରିସା ପିଠା, ଚକୁଳି ପିଠା, ଖଇ, ଗୁଡ଼, ତିଳ, ମଣ୍ଡା ପିଠା, ଏହିସବୁ ଖାଦ୍ୟ ଶୀତ କାଳରେ ଶରୀର ପାଇଁ ଉପକାରୀ। ଗୁଡ଼ ଓ ତିଳ ଶରୀରକୁ ଗରମ ରଖେ। ଏହାର ବୈଜ୍ଞାନିକ ମହତ୍ତ୍ୱ ହେଲା, ଶୀତ କାଳରେ ଶରୀର ଦୁର୍ବଳ ହୋଇଥାଏ। ତିଳ ଓ ଗୁଡ଼ ଏସବୁ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାନ୍ତି। ସଂକ୍ରାନ୍ତିର ମହତ୍ତ୍ୱ କ'ଣ? ମକର ସଂକ୍ରାନ୍ତି ଆମକୁ ଶିଖାଏ ନୂଆ ଆରମ୍ଭ କରିବା, ପୁରୁଣା ଦୁଃଖ ଛାଡ଼ିବା, ପ୍ରକୃତିକୁ ସମ୍ମାନ କରିବା। ସଂକ୍ରାନ୍ତି ଦିନ ଗୁଡ଼ି କାହିଁକି ଉଡ଼ାଯାଏ? ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣରେ ପ୍ରବେଶ କରନ୍ତି। ଗୁଡ଼ି ଉଡ଼ାଇ ସୂର୍ଯ୍ୟଙ୍କୁ ସମ୍ମାନ ଓ ସ୍ୱାଗତ ଜଣାଯାଏ। ଆକାଶରେ ଉଡ଼ୁଥିବା ଗୁଡ଼ି ପରି ଆମ ଜୀବନର ସ୍ୱପ୍ନମାନ ମଧ୍ୟ ଉଚ୍ଚକୁ ଉଡ଼ୁ ବୋଲି ଏହି ଗୁଡ଼ି ଉଡ଼ାଇବାର ଅର୍ଥ। ମକର ଚାଉଳ କ'ଣ? ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ପ୍ରସାଦ ଖାଦ୍ୟ। ଏହା ନୂଆ ଧାନ ଦ୍ୱାରା ତିଆରି କରାଯାଏ। ସେଥିପାଇଁ ଏହାକୁ ନୂଆ ଫସଲର ପ୍ରତୀକ ବୋଲି ମନାଯାଏ। ମକର ଚାଉଳ ସାଧାରଣତଃ ଚାଉଳ, ନଡ଼ିଆ, କଦଳୀ, ଗୁଡ଼, ଖଇ, ଚୁଡ଼ା, ତିଳ ଦ୍ୱାରା ପ୍ରସ୍ତୁତ କରାଯାଏ। ସମସ୍ତ ଉପାଦାନ ପ୍ରାକୃତିକ ଓ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ମକର ଚାଉଳ କେବଳ ଖାଦ୍ୟ ନୁହେଁ, ଏହା ହେଉଛି ପରମ୍ପରା, ଏକତା ଓ ସଂସ୍କୃତିର ପ୍ରତୀକ। ଏହା ଆମକୁ ଶିଖାଏ ମିଶି ରହିବା ଓ ଖୁସି ବାଣ୍ଟିବା। ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଏହା ହେଉଛି ପ୍ରକୃତି, ପରମ୍ପରା ଓ ମନୁଷ୍ୟର ମିଳନ। ଆସନ୍ତୁ, ଏହି ପର୍ବରୁ ଆମେ ଶିଖିବା ନୂଆ ଆରମ୍ଭ, ନୂଆ ଆଶା ଓ ନୂଆ ସ୍ୱପ୍ନ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ଧନ୍ୟବାଦ।